ସେଇଥିରେ ଯେଉଁ କଣ୍ଟିଜେନ୍ସି ପଇସା ଅଛି ସେଇ କଣ୍ଟିଜେନ୍ସି ପଇସାରୁ ଏସବୁ ଖର୍ଚ୍ଚ ହେଉଛି। ତେଣୁ ଆମର ସେଇ ପ୍ରୋଗ୍ରାମ ପାଇଁ ତା ପାଇଁ 25,000 ଟଙ୍କାର ଅର୍ଥବ୍ୟବସ୍ଥା ମଧ୍ୟ ରଖାହେଇଛି, ଯେଉଁଥିରେ କି ଖାଇବା ରହିଛି। ତାକୁ ଆମେ ଡିଟେଲ ପ୍ରୋଗ୍ରାମ କରିବା, ସେ ପଞ୍ଚାୟତକୁ ପଇସା ଦିଆଯିବ କି ବ୍ଲକ କରିବ ହେଇନି, କେମିତି ପର୍ ଜିପି 25 ଖର୍ଚ୍ଚ ହେବ। ଏବଂ ସବୁଠୁ ଆମ ପାଇଁ ଇଣ୍ଟରେଷ୍ଟିଂ 3 ମାସରେ, ତେଣୁ ଆମର 3 ମାସରେ 3ଟି ପଞ୍ଚାୟତ ପୁରସ୍କୃତ ହେବେ, ଯିଏ ବେଷ୍ଟ ପରଫର୍ମିଂ ଥିବ ଇନ୍ ଅଲ୍ ଆକ୍ଟିଭିଟିସ୍। କେଉଁ ମାନଙ୍କ ସେମାନଙ୍କ ନମ୍ବର ଆସିନି, ସେ କାଲି ଦିଆହେଇଯିବ ଯେ କେଉଁ ଉପରେ ଚେକିଂ ହେବ। ଏଥିରେ ମେନଲି କହୁଛି ଲୋକ ଆସିବା, ଲୋକଙ୍କୁ ବୁଝେଇବା, ଲୋକ ସଚେତନତା ସୃଷ୍ଟି କରିବା, ଏସବୁଥିରେ।